କିନ୍ତୁ ଟକ୍କର ତ ବହୁତ ଜାଗାରେ ଦିଆହେଇଛି, କିନ୍ତୁ ଶେଷ ପରିଣାମଟା କ'ଣ ହବ ଦେଖାଯାଉ। ଅତୀତକୁ ଯଦି ଆମେ ଗାଇଡ଼ଲାଇନ ହିସାବରେ ଧରିବା କିଛି କହିବ ସେ ପ୍ରସଙ୍ଗ କ'ଣ ଉଠିବ? ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଗ୍ୟାସ ଦର ବୃଦ୍ଧି, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି, ଏବଂ କିଭଳି ବାରମ୍ବାର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଉଥିଲେ ମଧ୍ୟ ଯେଉଁ ପନ୍ଥା ସେ ଅବଲମ୍ବନ କରୁଛନ୍ତି ନିର୍ବାଚନ ଜିତିବା ପାଇଁ, ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ।